ଆଚ୍ଛା, ତାପରେ ପ୍ଲାଷ୍ଟିକ। ଆ ସହିତ ଆମେ ବହୁତ ଭଲ ଭାବରେ ପରିଚିତ। ଆମ ଚାରିପଟେ ପ୍ଲାଷ୍ଟିକ ପଦାର୍ଥ ଏମିତି ଭର୍ତ୍ତି ହେଇଛି, ଆମକୁ ଲାଗୁଛି ଆମେ ବିନା ପ୍ଲାଷ୍ଟିକରେ ବଞ୍ଚି ପାରିବାନି। ତେଣୁ ଏଇଟା ପ୍ଲାଷ୍ଟିକ ଯୁଗ କହିଲେ କିଛି ଅସୁବିଧା ନାହିଁ। ବିନା ପ୍ଲାଷ୍ଟିକରେ କୋଉ ଜିନିଷ ତିଆରି ହେଇଛି? ତମ ଚାରିପଟକୁ ଚାହିଁଲ, କେତେ ପ୍ଲାଷ୍ଟିକ ଅଛି? ପ୍ଲାଷ୍ଟିକ ଟା କଣ ପ୍ରକୃତରେ? ପ୍ଲାଷ୍ଟିକ କଣ ନା, ପ୍ଲାଷ୍ଟିକ ଗୋଟେ ବି ପଲିମର। ସେ ସିନ୍ଥେଟିକ ଫାଇବର ଭଳିଆ। ସିନ୍ଥେଟିକ ଫାଇବର ଟା ତମର କଣ ହଉଛି ନା, ଡ୍ରେସ ମେଟେରିଆଲ ବା ତାକୁ ଲମ୍ବା ଲମ୍ବା ସୂତା କରିକି ବୁଣି ହଉଛି ଫାଇବରରେ। କିନ୍ତୁ ପ୍ଲାଷ୍ଟିକ ବି ଗୋଟେ ପଲିମର। ପଲିମର ମାନେ କଣ? ତାର ଛୋଟ ଛୋଟ ସବ ୟୁନିଟ ପଲିମରାଇଜେସନ ପ୍ରକ୍ରିୟାରେ ତାକୁ ୟୁନାଇଟ କରାହେଇକି ଗୋଟେ ମାକ୍ରୋ ଅଣୁଟେ ତିଆରି କରାଯାଉଛି, ଯୋଉ ଅଣୁ ଗୁଡାକର ପ୍ରପର୍ଟିଜ ଭିନ୍ନ ହେଇଯିବାରୁ ଆମେ ତାକୁ ବିଭିନ୍ନ ପ୍ରକାର ବ୍ୟବହାର କରୁଛେ। ତେଣୁ ପ୍ଲାଷ୍ଟିକ ସିନ୍ଥେଟିକ ଫାଇବର ଭଳିଆ ଗୋଟେ ପଲିମର। ଦେଖ, ପ୍ଲାଷ୍ଟିକର ସବୁ ଜିନିଷ। ତେଣୁ ପ୍ଲାଷ୍ଟିକ ଆର୍ଟିକଲ ଗୁଡାକ are available in all possible shapes. Plastic article ଗୁଡାକ ଯେମିତିଆ ସେପ୍ କରିପାରିବ, ଯେମିତି ଯୋଉ ସାଇଜର କରିପାରିବ। ପ୍ଲାଷ୍ଟିକ ଗୁଡାକ ସହଜରେ ମୋଲ୍ଡ କରିହବ। ମୋଲ୍ଡ ମାନେ ବଙ୍କେଇ ବାଙ୍କେଇକି ଯୋଉ ପ୍ରକାର ଆକୃତିର କରିପାରିବ। ପୁଣି ପ୍ଲାଷ୍ଟିକ ଗୋଟେ ଭଲ ଗୁଣ, ଇଏ ପ୍ଲାଷ୍ଟିକ ଯେତେବେଳେ ତମେ ୟୁଜ କରିସାରିଲ, ଭାଙ୍ଗିଗଲା, ନଷ୍ଟ ହେଇଗଲା, ପୁରୁଣା ହେଇଗଲା, ତାକୁ ରିସାଇକେଲ କରିହବ। ତାକୁ ନେଇକି ଭାଟିରେ ବା ଇଣ୍ଡଷ୍ଟ୍ରିରେ ପକେଇଦେଲେ, ତାକୁ ଗରମ କରିଦେଲେ ତରଳ ହେଇଯିବ। ତାକୁ ରିୟୁଜ କରିହବ, ଆଉ ଥରେ ୟୁଜ କରିହବ। ତାକୁ କଲର ଦେଇକି ପୁଣି ନୂଆ କଲର କରିହବ। ତାକୁ ତରଳେଇ ହବ, ତାକୁ ରୋଲ କରିଦେଇ ହବ ଛୋଟ ଛୋଟ, ମାନେ ସରୁ ପ୍ଲେଟ ଆକାରରେ। ତାପରେ ସେଇଥିରୁ ବିଭିନ୍ନ ଜିନିଷର ପଦାର୍ଥ ତିଆରି କରିହବ। ତା ଦେହରୁ ୱେୟାର ବି କରିହବ। ୱେୟାର ତମେ ଦେଖିଥିବ ନିଶ୍ଚିତ, ଯେକୌଣସି ପରିବାହୀ ତାର, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପ୍ଲାଷ୍ଟିକ ଲାଗିଛି। ତେଣୁ ପ୍ଲାଷ୍ଟିକର ବହୁତ ଭେରାଇଟି ୟୁଜ ଅଛି। ଗୋଟେ simple example, polythene, polyethylene. Ethylene ର ପଲିମରାଇଜେସନ କରିକି ପଲିଥିନ ୟୁଜ ହଉଛି। ପଲିଥିନ ତମ ଚାରିପଟେ ଦେଖୁଛ। ବର୍ତ୍ତମାନ ପଲିଥିନ ମଝିରେ ଓଡିଶା ଗଭର୍ଣ୍ଣମେଣ୍ଟ ଅଗଷ୍ଟ 15ରେ ନା ଜାନୁଆରୀ 26ରେ ବନ୍ଦ କଲା। ଦୋକାନୀ ମାନେ ବିରକ୍ତି ହେଇଗଲେ, ଲୋକମାନେ ବିରକ୍ତି ହେଇଗଲେ। ବଜାରକୁ ଯାଇଛ, ମାଛ ମାଂସ କେମିତି ଆଣିବ? ଯାହା ବାପା ପାନ ଖାଉଛନ୍ତି, ପାନ କେମିତି ଆଣିବେ? ପରିବା ପତ୍ର କେମିତି ଆଣିବ? ତେଣୁ ପଲିଥିନ ଟା ବହୁତ ଗୋଟେ ଆବଶ୍ୟକୀୟ ପଦାର୍ଥ। କିନ୍ତୁ ପଲିଥିନ ହଉଛି ସବୁଠୁ ସରଳ ପ୍ଲାଷ୍ଟିକଟେ, ଯୋଉଟା ଏଥିନ ର ପଲିମରାଇଜେସନ ହଉଛି। ବୁଝିଲେ? ଏଥିନ ଜାଣିଛ? ଏଥିନ ର ଷ୍ଟ୍ରକ୍ଚର, ତମେ ଯୋଉ ଅର୍ଗାନିକ ପଢିନ, ଏଥିନ ର ଷ୍ଟ୍ରକ୍ଚର ଟା ହଉଛି କାର୍ବନ ଡବଲ ବଣ୍ଡ, ତାପରେ ଦିଟା ହାଇଡ୍ରୋଜେନ, ଦିଟା ହାଇଡ୍ରୋଜେନ। ଇଏ ହେଲା ଏଥିନ। ଆର ପଲିମରାଇଜେସନ କରିବ ମାନେ ଆର ଅନେକ ଗୁଡ଼ିଏ ୟୁନିଟ କୁ ଆମେ କମ୍ବାଇନ କରିବା। ତେଣୁ ଅନେକ ଗୁଡ଼ିଏ ୟୁନିଟ କମ୍ବାଇନ ହେଲେ ସିଏ କଣ ହବ ନା, ଏଇ ଯୋଉ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଟା ଭାଙ୍ଗିକି ସିଙ୍ଗଲ ବଣ୍ଡ ହେଲା। ତାପରେ ଡବଲ ବଣ୍ଡ ଭାଙ୍ଗିକି ଯେହେତୁ ସିଙ୍ଗଲ ବଣ୍ଡ ହଉଛି, ତେଣୁ କାର୍ବନର ଚେନ୍ ଟା ବଢିଯିବ। ବୁଝିପାଇଲ? ସିଏ କଣ ହବ? ଆଉ ଗୋଟେ କାର୍ବନ ସହିତ ଏପଟେ ଲାଗିବ, ଏପଟେ ଆଉ ଗୋଟେ କାର୍ବନ ସହିତ ଲାଗିବ। ଏମିତି କାର୍ବନ ସହିତ କାର୍ବନ ଚେନ୍ ବଢିଯିବ। ତା ସହିତ ହାଇଡ୍ରୋଜେନ ତ ଆଗରୁ ଥିଲା, ହାଇଡ୍ରୋଜେନ ସହିତ ଲାଗିଯିବ। ବୁଝିପାରୁଛ? ଏପଟକୁ ସେମିତି କାର୍ବନ ଚେନ୍ ବଢିଯିବ। କେତେ ପର୍ଯ୍ୟନ୍ତ ନା, ଗୋଟେ ବଡ ସଂଖ୍ୟାର ସବ ୟୁନିଟ ଏଥିନ ର ହେଇକି ସେଟା କଣ ହେଇଯିବ ନା, ପଲିଥିନ ତିଆରି ହେଇଯିବ। ବୁଝିପାଇଲ? ତାହେଲେ ଏଥିନ ର ପଲିମରାଇଜେସନ ରୁ ପଲିଥିନ ସୃଷ୍ଟି ହୁଏ। ପ୍ଲାଷ୍ଟିକ ର ଏକା ପ୍ରକାର ଆରେଞ୍ଜମେଣ୍ଟ ନୁହେଁ ସବୁ ପ୍ଲାଷ୍ଟିକ ର। ତମର ଯେମିତି ସିନ୍ଥେଟିକ ଯୋଉ, ସରି, ଫାଇବର ଗୁଡାକର ଆରେଞ୍ଜମେଣ୍ଟ ଗୁଡାକ ଏକା ପ୍ରକାର, ମାନେ ଲମ୍ବାଳିଆ ସବୁ ହେଇଥିବ, ଥ୍ରେଡ ଭଳିଆ ଅଣୁ ଗୁଡାକ ପଛକୁ ପଛ ପଛକୁ ପଛ ଲାଗିଥିବ, ମାନେ ଏଇଭଳିଆ ଚେନ୍ ହେଇଥିବ। କୋଉ ଭଳିଆ? ଏମିତି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ଚେନ୍ ହେଇଥିବ, ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ। କାର? ସିନ୍ଥେଟିକ ଫାଇବର ହଉ କି ଫାଇବର ହଉ। କିନ୍ତୁ ପ୍ଲାଷ୍ଟିକର ସବୁ ପ୍ଲାଷ୍ଟିକ ଗୁଡା ଏକା ପ୍ରକାର ଆରେଞ୍ଜମେଣ୍ଟ ନୁହନ୍ତି। ଦି ପ୍ରକାର ଆରେଞ୍ଜମେଣ୍ଟ ସାଧାରଣତଃ ଥାଏ। ଗୋଟେ ହଉଛି ତମର ଲିନିୟର, ଆଉ ଗୋଟେ ହଉଛି କ୍ରସ ଲିଙ୍କ ପ୍ଲାଷ୍ଟିକ। ଯୋଉଗୁଡାକ ସବ ୟୁନିଟ ଗୁଡାକ ଗୋଟେ ଚେନ ରେ, ଗୋଟେ ସଳଖ ଚେନ ରେ ୟୁନାଇଟ ହେଇଥିବେ, ତାକୁ ଆମେ କହିବା ଲିନିୟର। ତାକୁ ଆମେ କଣ କହିବା? ଲିନିୟର। ଆଉ ଯୋଉଗୁଡାକ କ୍ରସ ହେଇଥିବେ, ଏ ୟୁନିଟ ସହିତ ଏ ୟୁନିଟ, ଏ ୟୁନିଟ ସହିତ ଆଉ ଗୋଟେ ୟୁନିଟ, ଏ ୟୁନିଟ ସହିତ ଆଉ ଗୋଟେ ୟୁନିଟ, ଏ ୟୁନିଟ ସହିତ ଆଉ ଗୋଟେ ୟୁନିଟ, ଛନ୍ଦି ହେଇକି ଯୋଉଠି ଷ୍ଟ୍ରକ୍ଚର ହେଇଥିବ, ସେଇଟାକୁ କହିବ କ୍ରସ ଲିଙ୍କ ପ୍ଲାଷ୍ଟିକ। ବୁଝିପାରିଲ? ତାପରେ ପୁଣି ପ୍ଲାଷ୍ଟିକକୁ ମଧ୍ୟ ଆଉ ଗୋଟେ ପ୍ରକାର ତମେ ବିଭାଜନ କରିପାରିବ। ଗୋଟେ ହଉଛି ଥର୍ମୋପ୍ଲାଷ୍ଟିକ, ଆଉ ଗୋଟେ ହଉଛି ଥର୍ମୋସେଟିଂ ପ୍ଲାଷ୍ଟିକ। ଥର୍ମୋପ୍ଲାଷ୍ଟିକ କଣ? ନା, plastic get deformed easily on heating. ଯୋଉ ପ୍ଲାଷ୍ଟିକ ଗୁଡାକ ଅତି ସହଜରେ ତାର ଆକାରଟାକୁ ବଦଳେଇ ଦେଇ ପାରୁଛ ଗରମ କରିକି, ଆଉ ପୁଣି can be bend easily, ଆଉ ଯୋଉଗୁଡାକୁ ସହଜରେ ବଙ୍କେଇ ହବ। ତମର ପାନିଆଟେ ହଉ କିମ୍ବା ତମ ଘରେ ବା ସେ ଯୋଉ ଜରି ଫରି ହଉ, ସେଗୁଡା ସବୁ କଣ ହେଇଛି ପିଲେ? ନା, ତାକୁ ଯଦି ଗରମ କରିବ, ତା ଆକାରଟା, ତା ସେପ୍ ଟା ବଦଳିଯିବ। କିମ୍ବା ଯଦି କଠିନ ହେଇଥିବ ପାନିଆ ଫାନିଆ ଗୁଡା, ସେ ତଳେ ବା ଟୁଥବ୍ରଶ ହେଇଥିବ, ସେଇଟା ବଙ୍କେଇ ଯିବ ଅଳ୍ପ ବଳ ପ୍ରୟୋଗ କରିକି, ନହେଲେ ଗରମ କଲେ ବେଣ୍ଡ କରିହବ। ତେଣୁ ସେଗୁଡାକୁ ସବୁ ଥର୍ମୋପ୍ଲାଷ୍ଟିକ କୁହାହଉଛି। ପଲିଥିନ, ପିଭିସି, ପଲିଭିନାଇଲ କ୍ଲୋରାଇଡ। ପିଭିସି ଜାଣିଛ? ପିଭିସି ପାଇପ୍, ତମ ଘରେ ଲାଟ୍ରିନ୍ ଫାଟିନ୍ ଯୋଉଗୁଡା ତିଆରି ହଉଛି, ଯୋଉ ପାଇପ୍ କନେକ୍ସନ ଦିଆହେଇ, ସେଟା ସବୁ ପିଭିସି ପାଇପ୍। କିମ୍ବା ତମ ଛାତ ଭିତରେ କି କାନ୍ଥ ଭିତରେ ଇଲେକ୍ଟ୍ରିକ କନେକ୍ସନ ପାଇଁ ଯୋଉ ୱାରିଂ ହେଇଛି, ସେଟା ସବୁ ପାଇପ୍ ଭିତରେ ପଶିକି ଆସିଛି, ସେଟା ସବୁ ପିଭିସି ପାଇପ୍। ତମର ଘରୁ ପାଣି ଜଳ ନିଷ୍କାସନ ହବା ପାଇଁ ବଡ ବଡ ମୋଟା ପାଇପ୍ ଯାଇକି ସୋକପିଟ ରେ କିମ୍ବା ଲାଟ୍ରିନ୍ ଟ୍ୟାଙ୍କରେ ପଶିଛି, ସେଗୁଡା ହଉଛି ପିଭିସି ପାଇପ୍। ସେଗୁଡା ହଉଛି ଥର୍ମୋପ୍ଲାଷ୍ଟିକ ର ଏକ୍ଜାମ୍ପଲ। ସେଗୁଡାକୁ ମଧ୍ୟ ଖେଳନା ତିଆରି କରିବା ପାଇଁ, ପାନିଆ ତିଆରି କରିବା ପାଇଁ, ବିଭିନ୍ନ କଣ୍ଟେନର, ତମ ଘରେ ସବୁ ମସଲା ଡବା ରଖୁଛ, ବିସ୍କୁଟ ମିକ୍ସଚର ରଖିବା ପାଇଁ ଡବା ରଖିଛ, ଚକୋଲେଟ ଡବା, ଏଗୁଡା ସବୁ କଣ? ବିଭିନ୍ନ ଟାଇପ ଅଫ କଣ୍ଟେନର ତିଆରି ପାଇଁ ବ୍ୟବହୃତ ହୁଏ ଥର୍ମୋପ୍ଲାଷ୍ଟିକ। କିମ୍ବା ତାରର ଚାରିପଟେ ଯୋଉ ଦିଆହଉଛି, ବିଦ୍ୟୁତ ଆଘାତ ନ ଲାଗିବା ପାଇଁ ତାକୁ କୁପରିବାହୀ କରାହେଇଛି, ତାକୁ କୁହାହଉଛି କଣ? ସେଗୁଡା ସବୁ ଥର୍ମୋପ୍ଲାଷ୍ଟିକ। ବୁଝିଲ? ଥର୍ମୋପ୍ଲାଷ୍ଟିକ ପରେ ଥର୍ମୋସେଟିଂ। ଆଉ ଗୋଟେ ପ୍ରକାର ପ୍ଲାଷ୍ଟିକ ହଉଛି ଥର୍ମୋସେଟିଂ ପ୍ଲାଷ୍ଟିକ। ଥର୍ମୋସେଟିଂ ପ୍ଲାଷ୍ଟିକ କଣ? ନା, ଏଇ ପ୍ଲାଷ୍ଟିକ ଗୁଡାକୁ ଯେତେବେଳେ ମୋଲ୍ଡ କରିବ କିମ୍ବା ତାକୁ ବଙ୍କେଇବାକୁ ଚାହିଁବ, ସିଏ ଭାଙ୍ଗିଯିବ, ବଙ୍କେଇ ପାରିବନି। ଆଉ ଯଦି ଗରମ କରିକି ତାକୁ ତରଳେଇବାକୁ ଚାହିଁବ, ସିଏ ତରଳିବନି, ପୋଡିଯିବ। ବୁଝିପାରୁଛ? ତାକୁ ସଫ୍ଟ କରିହବନି ଗରମ କଲେ, ତେଣୁ ସେ ପୋଡିଯିବ। ଏଗୁଡାକୁ କହନ୍ତି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତମ ଘର, ଆଚ୍ଛା, ଘର ଚାରିପଟେ ଦେଖିଥିବ, ଫର ଏକ୍ଜାମ୍ପଲ କଣ ନା, ତମର ଯୋଉ ୱାରିଂ ବୋର୍ଡ ଅଛି, ସୁଇଚ ଫୁଇଚ ଲାଗିଛି, ସେଠି ଯଦି ତମେ ଗୋଟେ ଅଧିକା ପ୍ଲଗ, ଲୋଡ ବିଶିଷ୍ଟ ପ୍ଲଗ ଟେ ଲଗେଇଦେଲ, ସ୍ପାର୍କିଂ ହେଲା, ସେ କଣ ସହଜରେ ତରଳି ଯିବ? ସେ ନ ତରଳିକି ପୋଡିଯିବ। ବୁଝିପାରୁଛ ନା ନାଇଁ? ଦେଖ, ତମେ ଯୋଉ ଖାଦ୍ୟ ଖାଉଛ, ଗରମ ଖାଦ୍ୟ ଖାଉଛ ପକେଇକି କୋଉଥିରେ? ନା, ପ୍ଲାଷ୍ଟିକ ପ୍ଲେଟରେ, ବହୁତ ସୁନ୍ଦର ସୁନ୍ଦର ଅଙ୍କା ହେଇଥିବ। ତାକୁ ଫାଇବର କହୁନାହାନ୍ତି? ଫାଇବର ପ୍ଲାଷ୍ଟିକ। ସେଗୁଡାକୁ ଗରମ କଲେ ପୋଡିଯିବ, ସିଏ ନରମ ହବନି, ବଙ୍କେଇବ ନାହିଁ। କିମ୍ବା ତମ ଘର ଭିତରେ ଓଭାନ ଦେଖିଥିବ, ଓଭାନ ଭିତରେ ସବୁ ପ୍ଲାଷ୍ଟିକ ଭଳିଆ ସବୁ ଥିବ, କଣ ବାଉଲ ଥିବ। ତମେ କେକ୍ ତିଆରି କଲ କି ଗୋଟେ ଜିନିଷକୁ ଗରମ କଲ, ସେ ପ୍ଲାଷ୍ଟିକ ଖୋଳରେ ପୁରେଇ ଦେଇକି ରଖିଦେଲେ ସେ ତାର ତିଆରି କରିଦବ। କାଇଁ ପୋଡୁନି କି ନରମ ହଉନି? ନା, ସେଗୁଡା ହଉଛି ଥର୍ମୋସେଟିଂ ପ୍ଲାଷ୍ଟିକ। ତାର ଦିଟା ଏକ୍ଜାମ୍ପଲ ହଉଛି ବେକେଲାଇଟ୍, ଆଉ ଗୋଟେ ହଉଛି ମେଲାମାଇନ୍। ବେକେଲାଇଟ୍ଟା ବହୁତ ସିମ୍ପଲ ଫର୍ମଟେ ପ୍ଲାଷ୍ଟିକର। ତମେ ଯଦି ସାଇନ୍ସ ପଢିବ, ତମେ ଜଷ୍ଟ ଗ୍ରାଜୁଏସନ ବେଳେ ତିଆରି କରିବ। ଆମେ ସବୁ ପଢିଥିଲୁ କେମିଷ୍ଟ୍ରି, ବେକେଲାଇଟ୍ ପ୍ରଥମେ ତିଆରି କରିଥିଲୁ। ଆମ ବେକେଲାଇଟ୍ଟା ହେଇଥିଲା କଣ ଗୋଟେ ରଙ୍ଗ ଦିଆ ହେଇଥିଲା ନା ଦିଆ ହେଇନଥିଲା, ମୋର ମନେ ପଡୁନି। ଆମର ସବୁ ହେଇଥିଲା ଇଟା ରଙ୍ଗର, ଖଇରିଆ କଲରର ପ୍ଲାଷ୍ଟିକ ଆମେ ବାହାର କରିଥିଲୁ। ଏଇ 2-3 ଗ୍ରାମ ଖଣ୍ଡେ ହବ, ଏତିକି ଏତିକି ପ୍ଲାଷ୍ଟିକ ବାହାର କରି ଦେଖେଇଥିଲୁ। Bakelite is a poor conductor of heat and electricity. It is used for making electrical switches, electrical handles, the handles of various utensils. ତମ ପ୍ରେସର କୁକର ହ୍ୟାଣ୍ଡେଲ ଅଛି, ତମର ଯୋଉ ଫ୍ରାଇ ପ୍ୟାନ ର ହ୍ୟାଣ୍ଡେଲ ଅଛି, ତା ହ୍ୟାଣ୍ଡେଲ ତିଆରି କରିବା ପାଇଁ ମଧ୍ୟ ବେକେଲାଇଟ୍ ୟୁଜ ହଉଛି, କାହିଁକିନା ଏଇଟା ଥର୍ମୋସେଟିଂ ପ୍ଲାଷ୍ଟିକ। ସେମିତି ମେଲାମାଇନ୍ ଗୋଟେ ଅଛି। ଇଏ ଗୋଟେ ଭର୍ସେଟାଇଲ ମ୍ୟାଟେରିଆଲ, ବଢିଆ ମ୍ୟାଟେରିଆଲଟା। ଏଠି ରେଜିଷ୍ଟ ଫାୟାର, ତା ଦେହରେ ନିଆଁ ଲାଗିବ, ନିଆଁକୁ ରୋକିବ। Can tolerate heat better than other plastic. ଯେତେ ପ୍ଲାଷ୍ଟିକ ଅଛି, ସବୁଠୁ ଅଧିକା ହିଟ୍ ସମ୍ଭାଳିବ କିଏ? ମେଲାମାଇନ୍। ତେଣୁ it is used for making floor tiles. ତେଣୁ ଫ୍ଲୋର ଟାଇଲ୍ସ, ତମର ଯୋଉ ଚଟାଣରେ ଟାଇଲ ପଡୁଛି, ଅନେକ ସମୟରେ ମେଲାମାଇନ୍ ରୁ ତିଆରି ହେଇଥାଏ। ସେମିତି କିଚେନ ୱେୟାର ଆଉ ଯୋଉ ଫାବ୍ରିକ ଗୁଡାକ ସବୁ ଫାୟାର ରେଜିଷ୍ଟ କରିବ, ସେଗୁଡାକ ହିଁ ମେଲାମାଇନ୍ ରୁ ତିଆରି ହେଇଥାଏ। ଆଚ୍ଛା। Plastic as a material of choice. ପ୍ଲାଷ୍ଟିକଟାକୁ ଆମେ ବାଛୁଛେ। ଏତେ ପଦାର୍ଥ ଅଛି, ତା ଦେହରେ ଆମେ ପ୍ଲାଷ୍ଟିକଟାକୁ ଚୁଜ୍ କରୁଛେ, ତା ଉପରେ ଆମେ ବହୁତ ଡିପେଣ୍ଡାଣ୍ଟ। ତେଣୁ ପ୍ଲାଷ୍ଟିକ କୁହାଯାଏ is a material of choice. ତମକୁ ଯଦି କୁହାଯିବ ଗୋଟେ ମୋବାଇଲ ବାଛ, ତମେ କହିବ ଆମେ ଏମଆଇ ଟେ ବାଛିବୁ। ଏମଆଇ ର ଗୋଟେ ଦୁର୍ଗୁଣ ହଉଛି ଚାଇନା ମେଡ୍, ଆମେ ଚାଇନା ବର୍ଜନ କରୁଛେ। କିନ୍ତୁ ଅଲଗା ଫିଚର୍ସ ଦେଖିଲା ବେଳକୁ କମ ପଇସା, ଫିଚର୍ସ ବହୁତ ଅଧିକା। କିନ୍ତୁ ସେଇ ଫିଚରରେ ତମେ ଯଦି ଗୋଟେ ଭଲ ବ୍ରାଣ୍ଡର ମୋବାଇଲଟା ଆଣିବ, ତାଠୁ 5-6 ହଜାର ଅଧିକା ପଡିବ। ତେଣୁ ତମେ ସେଇଟା କହୁଛ କଣ ନା MI is a mobile of choice. ବୁଝିପାରୁଛ ତ? କିନ୍ତୁ ଏବେ ସେଇଟାକୁ ଚଏସଟାକୁ କାଟି ଦଉଛନ୍ତି, କାହିଁକି ନା ଚାଇନା ଉପରେ ଆମର, ଚାଇନା ସହିତ ଆମର ଶତ୍ରୁତା ଯେହେତୁ ବୃଦ୍ଧି ପାଇଛି, ଆମେ ସବୁ ସେ ଜିନିଷ ଆଉ କିଣିବାନି, ୟୁଜ୍ କରିବାନି, ଯେପର୍ଯ୍ୟନ୍ତ ଏ ପ୍ରତିବନ୍ଧକ ନ ହଟିଛି। ଛାଡ଼ ସେ କଥା। ସେମିତି ପ୍ଲାଷ୍ଟିକ ହଉଛି ମ୍ୟାଟେରିଆଲ ଅଫ ଚଏସ୍। ଏତେ ମ୍ୟାଟେରିଆଲ ଅଛି, ପ୍ଲାଷ୍ଟିକଟାକୁ କାହିଁ ଚଏସ୍ କରାହଉଛି? ଆଚ୍ଛା, ପ୍ରକୃତରେ ପ୍ଲାଷ୍ଟିକ ଲାଇଟ ୱେଟ୍, ହାଲକା, ଲୋୟର ପ୍ରାଇସ୍, ପ୍ରାଇସ୍ କମ୍, ଗୁଡ ଷ୍ଟ୍ରେংଥ, ତା ଷ୍ଟ୍ରେংଥ ବହୁତ କଠିନ, ଆଉ ଇଜି ହ୍ୟାଣ୍ଡଲିଂ, ହାଲକା ତ ହ୍ୟାଣ୍ଡଲିଂ କରିବାକୁ ବହୁତ ସୁବିଧା, being lighter as compared to metals. Metal ଠୁ ହାଲକା। ମେଟାଲରେ ତିଆରି କଲା ବେଳକୁ ଓଜନ ଅଧିକା ହବ, ପଇସା ବି ଅଧିକା ଲାଗିବ, ନୁହେଁ କି? ତେଣୁ plastic are used in cars, aircraft, space craft. ଆରେ କାର ଫାରରେ ସବୁ ଏବେ ଗାଡି, ଛୋଟ ଟୁ ହ୍ୱିଲରରେ ବି ସବୁ ପ୍ଲାଷ୍ଟିକ ଲାଗିଲାଣି। ଆଗେ ସବୁ ଧାତୁ ଲାଗୁଥିଲା, ପାଣି ଖାଇକି ସେଗୁଡାକ ପାଣି ଲାଗି ଖାଇଯାଉଥିଲା। ଏବେ ସେଗୁଡା ନାହିଁ, ଥର୍ମୋସେଟିଂ ପ୍ଲାଷ୍ଟିକ ଲଗେଇ ଦଉଛନ୍ତି, ସେ ସବୁଠି ଲାଗି କାମ ଦଉଛି। ଆଚ୍ଛା, the list is endless if we start counting article like slipper, furniture, decoration pieces. ଯଦି ତମେ ଗଣିବାକୁ ଚାହିଁବ, ସରିବନି, ଗଣି ପାରିବନି ପ୍ଲାଷ୍ଟିକର କେତେ ପ୍ରକାର ଜିନିଷ ଆମେ ବ୍ୟବହାର କରୁ। ତାହେଲେ କାହିଁକି plastic is a matter of choice? ପ୍ରଥମଟା ହଉଛି plastic is non reactive. ଏଇଟା ଅମ୍ଳଜାନ ସହିତ କି ବାୟୁର ଅନ୍ୟ କମ୍ପୋନେଣ୍ଟ ସହିତ ରିଆକ୍ସନ କରିବ ନାହିଁ। ଧାତବ ଜିନିଷ ଗୁଡାକ ଜଳୀୟ ବାଷ୍ପ, ଅମ୍ଳଜାନ ଏମାନଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରି ତାର କ୍ଷୟ ହବା ଆରମ୍ଭ କରେ। ତେଣୁ ତାର ଲଙ୍ଗଜିଭିଟି କମିଯାଏ। କିନ୍ତୁ ପ୍ଲାଷ୍ଟିକଟା ହଉଛି ନନ୍ ରିଆକ୍ଟିଭ। ସେମାନେ ପାଣି ସହିତ କି ବାୟୁ ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ସେମାନେ ସହଜରେ କ୍ଷୟ ହେବେ ନାହିଁ। They are not corroded easily. ତେଣୁ ଇଏ ଗୋଟେ କାରଣ। ଆମେ ପ୍ଲାଷ୍ଟିକଟାକୁ କାହା ବଦଳରେ ୟୁଜ କରିପାରିବା ନା ଧାତୁ ପଦାର୍ଥ ବଦଳରେ ୟୁଜ କରିପାରିବା। ଯେହେତୁ କଳଙ୍କି ଲାଗୁନି, କାହା ସହିତ ରିଆକ୍ସନ କରୁନି। ତେଣୁ ଆମେ ମେଟେରିଆଲ ପ୍ଲାଷ୍ଟିକର ତିଆରି ଜିନିଷ ବହୁତ ଜାଗାରେ ୟୁଜ କରୁଛେ। ତା ଦେହରେ କେମିକାଲ ରଖା ହଉଛି, ଔଷଧ ଦିଆ ହଉଛି, ଔଷଧ ରଖା ହଉଛି। ତମର ଜର ହେଲା, ତମେ ଗୋଟେ ସିରପ ଆଣିଲ, ସେଟା ପ୍ଲାଷ୍ଟିକ ଖୋଳରେ ଥିବ, ନୁହେଁ? ଆଚ୍ଛା, ଆଉ କଣ କାରଣ ନା plastic is light, strong and durable. Plastic ଟା ବହୁତ ହାଲକା, ଟାଣ, ଷ୍ଟ୍ରଙ୍ଗ ଅଛି ଆଉ ଡ୍ୟୁରେବଲ। ଡ୍ୟୁରେବଲ ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତେଣୁ ନିଶ୍ଚିତ ପ୍ଲାଷ୍ଟିକ ଟାକୁ ବ୍ୟବହାର କରାଯିବ। ପ୍ଲାଷ୍ଟିକ ଟାକୁ ଏଥିପାଇଁ ଏବଂ ଚିପର, ବହୁତ ଶସ୍ତା ବି, ଆଉ ଯେକୌଣସି ସେପରେ ଆମେ ତିଆରି କରିପାରୁଛେ। ତେଣୁ ଏଟା ଡ୍ୟୁରେବଲ। ତେଣୁ ଇଣ୍ଡଷ୍ଟ୍ରି ହଉ କି ହାଉସ ହୋଲ୍ଡ ଆର୍ଟିକଲ ହଉ, ସେଥିରେ ସବୁ ପ୍ଲାଷ୍ଟିକ ୟୁଜ ହଉଛି। ପ୍ଲାଷ୍ଟିକ ଗୁଡାକ ପୁଅର କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ତେଣୁ ପୁଅର କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି ମାନେ ଇଭେନ ହିଟ୍ ବି, ସହଜରେ ଗରମ ବି ସେ ଧରିଦବନି, ଯୋଉଟା ଥର୍ମୋସେଟିଂ ପ୍ଲାଷ୍ଟିକ। ତମର ପ୍ରେସର କୁକର ତାତି ଯାଇଥିବ, କିନ୍ତୁ ଉପରେ ଯୋଉ ପ୍ଲାଷ୍ଟିକ ଟା ଲାଗିଥିବ, ତାକୁ ଧରିଲେ ତମ ହାତ କିଛି ହବନି। କିନ୍ତୁ ଅଲଗା କୌଣସି ଜାଗାରେ ତମ ହାତ ଲଗେଇଲା, କିନ୍ତୁ ତମ ହାତ ଫୋଟକା କରିଦବ। ସେଥିପାଇଁ ଆଉ ଯୋଉ ପୁଅର କଣ୍ଡକ୍ଟର ଅଫ ହିଟ୍ ଆଉ ଇଲେକ୍ଟ୍ରିସିଟି ପାଇଁ ଆମେ ତାକୁ ଇଲେକ୍ଟ୍ରିକାଲ ୱେୟାର ର କଭରିଂ ରେ ବ୍ୟବହାର କରୁଛେ। ତାପରେ ସ୍କ୍ରୁ ଡ୍ରାଇଭର ର ହ୍ୟାଣ୍ଡେଲ୍ସ, ସ୍କ୍ରୁ ଡ୍ରାଇଭର ଉପରେ ଗୋଟେ ପ୍ଲାଷ୍ଟିକ ଲାଗି ତାକୁ ଧରିକି ମୋଡୁଛେ। ତେଣୁ ସେଗୁଡାକ ଇଲେକ୍ଟ୍ରିକ କଣ ପାଇଁ? ତମେ ଗୋଟେ ଟେଷ୍ଟର ଯୋଉଟା ଇଲେକ୍ଟ୍ରିକ ଲାଗିଥିବ, ସେଇଥିରେ ଟାଇଟ୍ କରିଦଉଛ। କାହିଁକି ନା ସେ ସ୍କ୍ରୁ ଡ୍ରାଇଭର ଉପରଟା ହଉଛି ପୁଅର କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି, ତମକୁ କରେଣ୍ଟ ଆଘାତ ବା ବିଦ୍ୟୁତ ଆଘାତ ଲାଗିବନି। ସେମିତି ଫ୍ରାଇଂ ପ୍ୟାନରେ ମଧ୍ୟ ବାହାରେ ଲାଗିଛି ତମର ଥର୍ମୋସେଟିଂ ପ୍ଲାଷ୍ଟିକ। କାହିଁକି ନା ସେ ପୁଅର କଣ୍ଡକ୍ଟର ଅଫ ହିଟ୍, ତମ ହାତ ଗରମ ହବ ନାହିଁ। ହେଲା, ତମେ ଜାଣିଛ, ତମର ଏକ୍ସଟେନ୍ସିଭ ୟୁଜ ପ୍ଲାଷ୍ଟିକର ହଉଛି ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ, ଯେମିତି packaging of tablet, thread used for stitching wounds. ତମର ମୁଣ୍ଡ ଫାଟିଗଲା, ମାଡ଼ଗୋଳ ହେଇଗଲା, ମୁଣ୍ଡ ଫାଟିଗଲା କି ପଡିଗଲା, ମୁଣ୍ଡ ଫାଟିଗଲା, କହିବେ ତାର ଷ୍ଟିଚ୍ ପକେଇବା ଦରକାର, ଖାଲି ଔଷଧରେ ଭଲ ହବନି, ସିଲେଇ କରିଦେବେ। ସେଗୁଡା ସବୁ ପ୍ଲାଷ୍ଟିକ ସୂତା। ଯେକୌଣସି ପ୍ଲାଷ୍ଟିକ ନୁହେଁ, ଗୋଟେ ସ୍ପେଶିଆଲ ପ୍ଲାଷ୍ଟିକ ଅଛି। ତାପରେ ସିରିଞ୍ଜ ଆଉ ଡକ୍ଟରର glove, number of medical instrument ସବୁ ପ୍ଲାଷ୍ଟିକରେ ତିଆରି। Special plastic cookware is used in microwave oven for cooking food. ମୁଁ ତମକୁ ଏ କଥା କହିଛି, ମାଇକ୍ରୋୱେଭ ଓଭେନରେ କଣ କରେ ନା ଫୁଡ ଟା ଗରମ ହବ, କିନ୍ତୁ ସେ ପ୍ଲାଷ୍ଟିକ ଭେସେଲ କିଛି ହବନି। ତେଣୁ ସେଇଭଳିଆ ପ୍ଲାଷ୍ଟିକ ଟା ଦରକାର। ତେଣୁ ସେଗୁଡା ସବୁ ଗୋଟେ ଭେରାଇଟିର ଥର୍ମୋସେଟିଂ ପ୍ଲାଷ୍ଟିକରେ ଓଭନ ଭିତରେ ରଖାଯାଏ। Teflon is a special plastic on which oil and water do not stick. Teflon ଗୋଟେ ପ୍ଲାଷ୍ଟିକ, ତା ଦେହରେ ତେଲ ଲାଗିବନି କି ପାଣି ଲାଗିବନି। ତେଣୁ ଆମେ ଯୋଉ ନନଷ୍ଟିକ୍ କୋଟିଂ ବ୍ୟବହାର କରୁଛେ ବିଭିନ୍ନ ୟୁଟେନ୍ସିଲରେ, ରୋଷେଇ ଘରେ, ସେଗୁଡା ସବୁ ଟେଫଲନରେ ତିଆରି। ତମ ଘରେ ନନଷ୍ଟିକ୍ କହୁନାହାନ୍ତି? ତା ଦେହରେ ତେଲ ପକେଇଲେ ଚଳିବ, ନ ପକେଇଲେ ଆହୁରି ଭଲ। ତମର ଚକୁଳି ପିଠା ଉଠିଯିବ, କାହିଁକି ନା ସେ ଓଦା ଜିନିଷକୁ ଲଗେଇ ଦବନି ତା ଦେହରେ। ବା ଠୋପେ ତେଲ ଦିଅନ୍ତି ଖାଲି ଟେଷ୍ଟ ପାଇଁ, ଅଳ୍ପ ଟିକେ ତେଲ ପକେଇକି ଚକୁଳି ପିଠା କରିପାରିବ, ଅଣ୍ଡା ଆମଲେଟ କରିପାରିବ, ଭଜା ଭାଜି ପାରିବ, କମ ତେଲରେ ରୋଷେଇ ହେଇପାରିବ। ଟେଫଲନ୍। ତାପରେ ଫାୟାର ପ୍ରୁଫ ପ୍ଲାଷ୍ଟିକ ଅଛି, କିନ୍ତୁ ସିନ୍ଥେଟିକ ଫାଇବରଟା ସିନା ଯଥାଶୀଘ୍ର ନିଆଁ ଧରିଦିଏ, କିନ୍ତୁ ଫାଇବର ଏଇ ଯୋଉ, ସରି, ପ୍ଲାଷ୍ଟିକଟା ବି ସିନ୍ଥେଟିକ। ସିନ୍ଥେଟିକ ମାନେ ମ୍ୟାନ ମେଡ୍, ଆଉ ସିଏ ବି ପଲିମରାଇଜେସନ ରହୁଛି। କିନ୍ତୁ ତମେ ଜାଣିକି ଆଶ୍ଚର୍ଯ୍ୟ ହବ, ଏଗୁଡାରେ ନିଆଁ ସହଜରେ ଲାଗିବନି କେତେଟା ଅଛି। ସେଥିପାଇଁ ତାକୁ କଣ କରନ୍ତି ନା ଫାୟାରମ୍ୟାନ, ଯୋଉମାନେ ସବୁ ଅଗ୍ନି ନିର୍ବାପକ କେନ୍ଦ୍ରରେ କାମ କରୁଛନ୍ତି, ଫାୟାରମ୍ୟାନ, ସେମାନଙ୍କର ୟୁନିଫର୍ମ ଟା ପ୍ଲାଷ୍ଟିକରେ ହେଇଥାଏ। ପ୍ଲାଷ୍ଟିକର କୋଟିଂ ମେଲାମାଇନ ପ୍ଲାଷ୍ଟିକରେ ତିଆରି ହେଇଥାଏ। ହେଲା, ଆଉ ତମେ ଯଦି ଲାବୋରେଟୋରୀରେ କାମ କରୁଛ, ତାହେଲେ ଯୋଉ ଆପ୍ରୁନ ପିନ୍ଧୁଛ, ନିଆଁ ଫିଆଁ କାଳେ ଛିଟକି ଯିବ, ସେଥିପାଇଁ ସେ ମେଲାମାଇନ ର କୋଟିଂ ସେ ଆପ୍ରୁନ ବା ଡ୍ରେସରେ ବି ଥାଏ। ବୁଝିଲ? ତାପରେ ହଉଛି ଦେଖିବା ବାୟୋଡିଗ୍ରେଡେବଲ ଆଉ bio non degradable, sorry, non biodegradable material. ତମେ ଜାଣିଛ, ଯୋଉଗୁଡାକ ଅତି ସହଜରେ ଡିକମ୍ପୋଜ ହେଇଯିବ ନ୍ୟାଚୁରାଲ ପ୍ରୋସେସରେ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା, ସେ ମାଟିରେ ପଡିଲା ପରେ ସେ ବ୍ୟାକ୍ଟେରିଆ ଗୁଡା ସାଧାରଣତଃ ମାଟିରେ ଥାନ୍ତି। ସେ ପଦାର୍ଥ ଗୁଡାକୁ ଆମେ ବାୟୋଡିଗ୍ରେଡେବଲ କହୁଛେ। ତମେ ଯଦି ଗୋଟେ ଫଳଟେ ପକେଇଦବ ବାହାର ମାଟିରେ, ସେ ଧୀରେ ଧୀରେ କଣ ହବ? ଖାଇ ଖାଇ ମାଟିରେ ମିଶିଯିବ। ସପ୍ତାହେ 10 ଦିନ ଭିତରେ ମାଟିରେ ମିଶିଯିବ, ଆଉ ତାର କିଛି ପାଇବନି, ତା ଚୋପା ବି ପାଇବନି ନା କଣ? ସେ କାହିଁକି ହୁଏ ନା ଗୋଟେ ବ୍ୟାକ୍ଟେରିଆ ଅଛି, ସେ ଡିକମ୍ପୋଜ କରିଦିଏ। ସେଟା ଗୋଟେ ନ୍ୟାଚୁରାଲ ବ୍ୟାକ୍ଟେରିଆଟା, ସେଟା ପୃଥିବୀର ସବୁ ଜାଗାରେ ଅଛି। କିନ୍ତୁ ସବୁ ମ୍ୟାଟେରିଆଲକୁ ବ୍ୟାକ୍ଟେରିଆ ଗୁଡାକ ଖାଇକି ଡିକମ୍ପୋଜ କରିପାରନ୍ତି ନାହିଁ। ତେଣୁ a material which is not easily decomposed by natural process is termed as non biodegradable. ତାକୁ ଆମେ କହିବା ନନ୍ ବାୟୋଡିଗ୍ରେଡେବଲ। ବୁଝିପାରୁଛ? ଦେଖ, ତମେ ଯଦି କେତେ ଗୁଡେ ପଦାର୍ଥ ଦେଖିବ, ତାକୁ ଯଦି ବାହାରେ ରଖୁଛ, ତମର ଭେଜିଟେବୁଲ ହଉ କି ଫ୍ରୁଟ ହଉ କି ଏନି ଚୋପା ଫୋପା ତାର ହଉ, ସିଏ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ମାଟିରେ ମିଶିଯିବ। ପେପର ଗୁଡାକ 10 ଦିନରୁ ମାସେ ଭିତରେ, ବିଭିନ୍ନ ପ୍ରକାର ପେପର ଅଛି, 10 ଦିନରୁ ମାସେ ଭିତରେ ମାଟିରେ ମିଶିଯିବ। କଟନ କ୍ଲଥ ଗୁଡାକ 2ରୁ 5 ମାସ ଭିତରେ ମାଟିରେ ମିଶିଯିବ। ଉଡ୍, କାଠ ଗୁଡାକ 10ରୁ 15 ବର୍ଷ ଭିତରେ ମାଟିରେ ମିଶିଯିବ। ଉଲେନ ଟା ହଉଛି ନ୍ୟାଚୁରାଲ, ନୁହେଁ କି? ଉଲେନ କ୍ଲଥେସ୍, ସେଗୁଡାକ ବାୟୋଡିଗ୍ରେଡେବଲ, ସେଗୁଡାକ ଗୋଟେ ବର୍ଷ ପାଖାପାଖି ଲାଗିଯିବ। ଟିଣ, ଆଲୁମିନିୟମ ଆଉ ଅଦର ମେଟାଲ ଗୁଡାକ ଯଦି ବଡ ଖଣ୍ଡେ ରଖୁଛ, ପୁରା ମାଟିରେ ମିଶିବାକୁ 100ରୁ 500 ବର୍ଷ ଲାଗିଯିବ। ତେଣୁ ଏଗୁଡାକୁ କୁହାଯିବ ନନ୍ ବାୟୋଡିଗ୍ରେଡେବଲ। ଆଉ ପ୍ଲାଷ୍ଟିକ ବ୍ୟାଗ ସେମିତି ପଡିଥିବ, ସେଭରାଲ ଇୟର୍ସ ଲେଖୁଛନ୍ତି, କାହିଁକିନା ସେ ଦେଖିନାହାନ୍ତି ପ୍ଲାଷ୍ଟିକ ଟା ନଷ୍ଟ ହବାର। ବୁଝିପାରିଲେ? କାରଣ ପ୍ଲାଷ୍ଟିକ ଟା ତ ଏଇ ବିଗତ 50-60 ବର୍ଷର ତିଆରି। କିନ୍ତୁ ବାହାରେ ରଖିଲେ ଯୋଉ ପରିମାଣର କ୍ଷୟ ହଉଛି, ତାକୁ ଲକ୍ଷ୍ୟ କରି ହିସାବ କଲେ ସେ କଣ 1000 ବର୍ଷଠୁ ଉପରକୁ ଲାଗିଯିବ ଅତି କମରେ। ତେଣୁ ସେଗୁଡା ସବୁ ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ ସବଷ୍ଟାନ୍ସ ଗୁଡାକ। ତେଣୁ ପ୍ଲାଷ୍ଟିକର ଗୋଟେ ଇମ୍ପାକ୍ଟ ରହୁଛି ଆମ ଏନଭାୟରମେଣ୍ଟ ଉପରେ। ପ୍ଲାଷ୍ଟିକ ଯେହେତୁ ବହୁତ ବର୍ଷ ଲାଗୁଛି ଡିକମ୍ପୋଜ କରିବାକୁ, ତେଣୁ ଏଇଟା ଏନଭାୟରମେଣ୍ଟ ଫ୍ରେଣ୍ଡଲି ନୁହେଁ। It causes environmental pollution. କେମିତି ନା ଯେତେବେଳେ ତାକୁ ତମେ ଜାଳିବ, ଧର ଗଦା ହେଇଗଲା, କଣ କରିବ? ତାକୁ ଜାଳିବ। ଜାଳିଲେ ବହୁତ ପଏଜନସ୍ ଗ୍ୟାସ୍ ଆଟମୋସ୍ଫିୟରରେ ମିଶିକି ଏୟାର ପଲ୍ୟୁସନ କରୁଛି, ଯାହା ଫଳରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ତା ସହିତ ପ୍ଲାଷ୍ଟିକ ଗୁଡାକରୁ ସାଧାରଣତଃ ତମର CFC, chlorofluorocarbon ଯୋଉଟା କହୁଛ, ହାଲକା ଗ୍ୟାସ ଗୁଡାକ ବାୟୁମଣ୍ଡଳର ଉପର ସ୍ତରକୁ ଉଠି ଯାଆନ୍ତି। ଉଠିକି ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରୁଛନ୍ତି। ତାକୁ ରାସାୟନିକ ପ୍ରତିକ୍ରିୟା କରି ଓଜନ ସ୍ତରଟା ଆମର ଅଲ୍ଟ୍ରାଭାୟୋଲେଟ ରେ ନ ଆସିବା ପାଇଁ ସବୁ ଟାଣି ନଉଛି। ସେ ଗୋଟେ ଚଦର ଭଳିଆ କାମ କରୁଛି, ଆମ ଜୀବନ ରକ୍ଷା କରୁଛି। ତେଣୁ ପ୍ଲାଷ୍ଟିକ ଜାଳିଲେ ସେଇଟା ଆମର ଆଟମୋସ୍ଫିୟର ଉପରେ କୁପ୍ରଭାବ ପକେଇବ ନିଶ୍ଚିତ। କିନ୍ତୁ ଜାଳିଲେ ବଢିଆ କଣ ହବ? ତାପ ଶକ୍ତି ମିଳିବ। କିନ୍ତୁ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ନୁହେଁ। କାହିଁକି ବୁଝିଲେ ତ? ତେଣୁ ବର୍ତ୍ତମାନ disposal of plastic garbage is a major problem. ତେଣୁ କେମିତି କଣ ପ୍ଲାଷ୍ଟିକ, ଆମର ସ୍କୁଲରେ ଆମର ତମ ଜରି କାଗଜ, ଆମ ମୁଣ୍ଡ କେତେ ବ୍ୟଥା ହଉଛି, ଏତେ ଗଦା ହେଇଯାଉଛି, ମୁଁ ଯାଇକି ତାକୁ ନିଆଁ ଲଗାଉଛି। ତମକୁ ମଝିରେ ମଝିରେ ଗୋଟେ କୁହାଉଛି, ସ୍କୁଲ ଚାରିପଟୁ ପ୍ଲାଷ୍ଟିକ କାଢ, ଫୋପାଡ଼। ତମେ କିନ୍ତୁ ଯେତେ ବୁଝେଇଲେ ଯୋଉଠି ଖାଇବ ସେଇଠି ଗଳେଇ ଦବ। ତେଣୁ ପରିବେଶକୁ ପ୍ରଦୂଷଣରେ ଋତପଲ୍ଲୀ ଛୁଆଙ୍କର ଭାଗ ବହୁତ ଅଛି ପ୍ଲାଷ୍ଟିକ ଗାର୍ବେଜ ତିଆରିରେ। ତେଣୁ ତମେ ଯଦି ଗୋଟେ ପ୍ରକୃତରେ ଆମ ଦେଶର ରେସ୍ପନ୍ସିବୁଲ ସିଟିଜେନ ହେଇଥିବ, ତେଣୁ ପ୍ଲାଷ୍ଟିକର ମ୍ୟାନେଜମେଣ୍ଟ ତମକୁ କରିବାକୁ ପଡିବ। କେମିତି କରିବ ନା ଗୋଟେ 5R principal କରାଯାଇଛି। ରିଡ୍ୟୁସ ୟୁଜ ଅଫ ପ୍ଲାଷ୍ଟିକ। ଯେତେ କମ ପରିମାଣର ପ୍ଲାଷ୍ଟିକ ୟୁଜ କରିହବ, ସେତେ କମ ପରିମାଣର କର। ରିୟୁଜ କର। ଏଥର ବାପା ଆସିଥିଲେ, ଗୋଟେ ଜରିରେ ମିକ୍ସଚର ପ୍ୟାକେଟ ନେଇକି ଆସିଥିଲେ, ପଲିଥିନ ଜରିରେ ଓହଳେଇକି। ସେଇ ପଲିଥିନ ଜରିଟା ରଖ। ନେକ୍ସଟ ରବିବାର ବାପା ଆସିଲେ ସେଇ ଜରିଟା ନେଇକି ଯିବ, ସେଇ ଜରିରେ ନେଇକି ଆସ। ତାକୁ ରିୟୁଜ କର। ହେଲେ ଆମର ଗାର୍ବେଜ କମିଯିବ, ସେ ଆଉ ବାୟୁମଣ୍ଡଳରେ ପ୍ରଦୂଷଣ ସୃଷ୍ଟି କରିବ ନାହିଁ। ରିସାଇକେଲ କରିବା ବ୍ୟବସ୍ଥା କର। ତମେ ଯଦି ପ୍ଲାଷ୍ଟିକ ଗୁଡାକୁ ଅଲଗା ରଖନ୍ତ ଗୋଟେ ଅଖା ଭିତରେ, ମୁଁ ଫୋନ କରି ଡାକିଦେଲେ ସେମାନେ ଆସିକି ନେଇଯାଆନ୍ତେ। ଆମକୁ ସେଥିପାଇଁ ସେମାନେ କିଛି ପଇସା ବି ଦିଅନ୍ତେ। କିନ୍ତୁ ତମେ କାଗଜ, ଅଳିଆ ସବୁ ମିଶେଇ ମାସେଇକି ଯୋଉ ଫୋପାଡୁଛ, ତା ଦେହରୁ କିଏ ବସିକି ଯାଇ କାଢିବ? କେତେବେଳେ କୁକୁର ଚାଟିଥିବ, କଣ କରିଥିବ, ମୁଁ କାହାକୁ କହିବି ଅଲଗା କର? ତେଣୁ ରିସାଇକେଲ କରିବା ବି ସୁବିଧା ହଉନି। ତେଣୁ ସେଗୁଡାକ ରିଡ୍ୟୁସ କର ୟୁଜ, ଆଉ ରିୟୁଜ କର। ରିସାଇକେଲ ଯଦି କରିପାରୁଛ କର, ନହେଲେ କରିବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଇଣ୍ଡଷ୍ଟ୍ରି ଅଛନ୍ତି। ସେଥିପାଇଁ ତମକୁ ପଇସା ବି ମିଳିବ। ତାପରେ ରିକଭର କର ପ୍ଲାଷ୍ଟିକ, ମାନେ ତା ବଦଳରେ ଆଉ କଣ ୟୁଜ କରିକି ଯଦି ବ୍ୟବହାର କରି ହଉଛି କର। ତାପରେ refuse, no to plastic. Plastic use କର ନାହିଁ। କର ନାହିଁ ମାନେ ତମେ ଯଦି ନ ଚଳି ପାରିବ, ତମେ ଆଉ କଣ ବଜାରକୁ ଯାଇଛ ମାଂସ କିଣିବା ପାଇଁ? ଘରୁ ତ ଟିଫିନ ନେଇ ଗଲେ ଲାଜ ଲାଗିବ। କିନ୍ତୁ ସେ ଲାଜକୁ ଦୂରେଇ ଦେଲେ ଭଲ। ପଲିଥିନରେ ଯଦି ଆଣୁଛ, ସେ ପଲିଥିନଟାକୁ ତାପରେ ଡିସ୍ପୋଜ ଠିକ ସେ କରିବ, କିମ୍ବା ରିସାଇକେଲ ପାଇଁ ଆମେ ତାକୁ ସାଇତିକି ରଖିବା, ଲୋକ ଆସିବେ ନେଇଯିବେ। ତାପରେ ଯାଇକି ଆମେ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ହେଇପାରିବା। ଆମେ ହେଇପାରିବା, ପ୍ଲାଷ୍ଟିକ କଦାପି ନୁହେଁ। ଆମେ ଗୋଟେ ହାବିଟ ଡେଭଲପ କରିପାରିବା ଯୋଉଟାକ ଏନଭାୟରମେଣ୍ଟ ପାଇଁ ଭଲ। ତେଣୁ do not throw plastic bags in water bottle. ଗୋଟେ ସେକେଣ୍ଡ। Try to minimize use of plastic material. Use steel box instead of plastic one. Take cotton carry bag or jute bag while going to shopping. ଆଚ୍ଛା ଶୁଣ,